ପୋଡ଼ା ମକା ଆଉ ସୁଇଟ୍ କର୍ଣ୍ଣ ଦୁଇ ପ୍ରକାର ଅଛି। ଏଇଟା କ'ଣ ଲାଗିଛି ସୁଇଟ୍ କର୍ଣ୍ଣ? ଦିଗପହଣ୍ଡିର ସୁଇଟ୍ କର୍ଣ୍ଣ ଗଛ ଏଇଟା ଏଇଟା ପୋଡ଼ି ପାରିବ ତ? ମୋତେ ଆଉ ଗୋଟେ ଭାଉ ମିଠା ରହିବ ପୁରା ନା ନା ମିଠା ରହିବ ଗୋଟେ ମିଠା ରହିବ ବାଣ୍ଟି ଦେବ ଗଛରୁ ନେଲେ ହଁ ଆଜି ସୁଇଟ୍ କର୍ଣ୍ଣ ନେଇକି ଯିବା ଭୁବନେଶ୍ୱର। ସୁଇଟ୍ କର୍ଣ୍ଣ ଆଉ ପ୍ଲେନ୍ ମକା ଦିଗମଣି ବାଇଗଣ ଫାଇଗଣ କିଛି ନାହିଁ? କେତେ କେଜି ବାଇଗଣ ଅଛି? ଦେବ ତୋଳିକି ଦେବ ଦେଇ ଦେଇଥାଏ ଅଛି ମୁଁ ଯିବା ଭୁବନେଶ୍ୱର ଯାହା ଏଠି ଯା ରୁହ ଡିକିରେ ରଖିଦେବା ମକା ନପଟେ ଏ ସୁଇଟ୍ କର୍ଣ୍ଣ ଗଛ ହେଲା କାଦୁ ହେଇଛି ସୁଇଟ୍ କର୍ଣ୍ଣ ଗୋଟେ ଭଙ୍ଗା ହେବ କେତେଟା 10 ମକା ନେଇଯିବା ଏଇଟା ଛୋଟ ସାଇଜ୍ଟା ସୁଇଟ୍ କର୍ଣ୍ଣ ଜହ୍ନି ଥାଉ ସେତିକି ଥାଉ ଚାଲ ଚାଲ ପଳେଇବା।